ଏସି ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ମାସେ ପୁରି ଯାଇଛି, କିନ୍ତୁ ଆରି ଭିତରେ ଗତକାଲି ଆମେ କହିବା ଖଇରା ଥାନା ପୋଲିସ ପହଞ୍ଚିଛି ସୌମ୍ୟଙ୍କ ଘରେ। ତ ଯେଉଁ ସୌମ୍ୟଙ୍କ ଘରେ ପହଞ୍ଚିଛି ତ ଯେଉଁ ପୋଲିସର ଏଇ ପ୍ରଶ୍ନକୁ ନେଇକି ବର୍ତ୍ତମାନ କହିପାରିବା ଜୋରଦାର ଚର୍ଚ୍ଚା ଧରିଛି ପୋଲିସର ଏକ ପ୍ରଶ୍ନ। ଏପଟେ ସୌମ୍ୟଙ୍କ ମୃତ୍ୟୁକୁ ଆମେ କହିପାରିବା ମାସେ ପୁରିଗଲାଣି, ଏପର୍ଯ୍ୟନ୍ତ କୌଣସି କୁଆଡ଼ୁ ବି ସତ୍ୟର ସୁରାଗ ପାଇପାରିନାହିଁ ପୋଲିସ। ପୋଲିସ ମଧ୍ୟ କାହାକୁ ବି ବର୍ତ୍ତମାନ ସୁଦ୍ଧା ଗିରଫ କରିନାହିଁ। ବହୁତ କିଛି ପ୍ରମାଣ ପୋଲିସ ହାତରେ ଥିବା କଥା କୁହାଯାଉଥିଲା ବେଳେ କିନ୍ତୁ ପୋଲିସ କାହାକୁ ବି ଗିରଫ କରିନାହିଁ। କିନ୍ତୁ ଆରି ଭିତରେ ଆମେ କହିପାରିବା ବୁଧବାର ବା ଗତକାଲି ଖଇରା ଥାନା ପୋଲିସ ଯାଇଥିଲା ସୌମ୍ୟଙ୍କ ଘରକୁ। ସୌମ୍ୟଙ୍କ ତାଙ୍କର ବାପା ତାଙ୍କର ମା ଓ ତାଙ୍କର ଭାଇଙ୍କ ସହିତ କଥା ହେଇଥିଲା। ତ ପୋଲିସର ଗୋଟିଏ ଆମେ କହିପାରିବା ଏମ୍ ଥିଲା ଯେ ସେ କେମିତିକା ମାନେ ତାଙ୍କୁ ବଣ୍ଡ କରାଇବ ଯେ ଡାଇଭର୍ଟ କରାଇବ କେସ୍କୁ କ୍ଲୋଜ୍ କରିବା ପାଇଁ। ଦେଖ ଯଦି ଇଣ୍ଡାଇରେକ୍ଟଲି ସେଇଆ ହିଁ କୁହାଯାଉଛି, କାହିଁକି ନା ଆତ୍ମାହୁତି କଥା ଯେତେବେଳେ ଘର ଲୋକ କହିଥିଲେ ତ ଆମେ ନବୀନ ନିବାସ ଆଗରେ ଆତ୍ମାହୁତି ଦେବୁ, ଯେହେତୁ ମାସେ ହେଇଗଲା ତ ପୋଲିସ କୌଣସି ବୁଝିଲା ନାହିଁ କି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦିଆହେଇଥିଲା କୌଣସି ବି ମୋତେ ଉତ୍ତର ମିଳିଲା ନାହିଁ। ତ ସେପଟେ ବହୁତ ବଡ଼ ବଡ଼ ଲୋକଙ୍କୁ ହିଁ ସେମାନେ ଧରିସାରିଲେଣି, ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ଉତ୍ତର ଆସିନାହିଁ। ଏପଟେ କିନ୍ତୁ ତାଙ୍କୁ ପୋଲିସ ଅଜବ ପ୍ରଶ୍ନ କରୁଛି ଯେ ଆତ୍ମାହୁତି କାହିଁକି ଦେବେ, ପୁଣି ଆତ୍ମାହୁତି କରନ୍ତୁ ନାହିଁ। ତ ଆତ୍ମାହୁତି ନ କରିବାକୁ ହିଁ ଏପଟେ ପ୍ରବର୍ତ୍ତାଉଛି ପୋଲିସ। ତ ଏଇ ଗୋଟିଏ ପଏଣ୍ଟରେ ବର୍ତ୍ତମାନ ଧରିବାର ଅଛି ତ କାହିଁକି ମନା କରୁଛି ଆତ୍ମାହୁତି ପାଇଁ। ତ ପୋଲିସ ଚାହୁଁଛି କ'ଣ କେସ୍କୁ ଚାପି ଦେବା ପାଇଁ, ସେମାନଙ୍କୁ ଡାଇଭର୍ଟ କରିକି କଥାବାର୍ତ୍ତାରେ କହିକି ବୁଝେଇକି ନିଶ୍ଚିତ ଭାବରେ ଯଦି ଆତ୍ମାହୁତି ଦିଆଯାଏ ତାହେଲେ କେସ୍ ବହୁତ ଆଗକୁ ପଳାଇଯିବ ଆଉ କଥା ବହୁତ ବଡ଼ ହୋଇଯିବ, ଯାହାକୁ ସମ୍ଭାଳିବା ବଡ଼ କଷ୍ଟ ହୋଇଯିବ। କାରଣ ସାରା ଓଡ଼ିଶାବାସୀ ବର୍ତ୍ତମାନ ଏଇ କେସ୍କୁ ଅନେଇ ବସିଛନ୍ତି, କେବେ ନ୍ୟାୟ ମିଳିବ ସୌମ୍ୟଙ୍କ ପରିବାରକୁ। ତ ଆ ପିଛରେ କ'ଣ ରହିଛି ପୋଲିସର ହାତ, ପୋଲିସର କାହିଁକି ଅଜବ ପ୍ରଶ୍ନ, ତ ବହୁତ ପ୍ରକାର ବର୍ତ୍ତମାନ ଗଣମାଧ୍ୟମରେ ଭାଇରାଲ ହେଉଛି। ଆପଣମାନେ ଜାଣିଥିବେ ପୋଲିସର କି ପ୍ରଶ୍ନ, ପୋଲିସର ଏମିତିକା ପ୍ରଶ୍ନ କ'ଣ ପାଇଁ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ଯେଉଁ ପୋଲିସର ପ୍ରଶ୍ନକୁ ନେଇ ଆପଣମାନଙ୍କର ଯଦି କିଛି କହିବାର ଅଛି, ପୋଲିସ ଯାହା କହୁଛି ଠିକ୍ କହୁଛି କି ଭୁଲ କହୁଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।